ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ ଚ୍ୟାନେଲ ଷ୍ଟଡି ୱିଥ୍ ଡିକେ। ଆଜିର କ୍ଲାସରେ ଆମେ ଦେଖିବା 72nd ନ୍ୟାସନାଲ ଫିଲ୍ମ ଆୱାର୍ଡ ଆଉ ଆୱାର୍ଡ କିଏ କିଏ ପାଇଥିଲେ। ତେଣୁ ସେଇ ବିଷୟରେ ଦେଖିବା। ତ ଡେରି ନ କରିକି ଆମେ କ୍ଲାସ ଷ୍ଟାର୍ଟ କରିଦେବା। ସେଭେଣ୍ଟି ଟୁ ନ୍ୟାସନାଲ ଫିଲ୍ମ ଆୱାର୍ଡ ସେରିମନି ହେଇଥିଲା କୋଉଠି? ନ୍ୟୁ ଦିଲ୍ଲୀରେ ହେଇଥିଲା। ଆୱାର୍ଡ ସେରିମନି ହେଇଥିଲା ନ୍ୟୁ ଦିଲ୍ଲୀରେ। ତାପରେ ଦ ଆୱାର୍ଡ ସେଲିବ୍ରେଟ୍ସ ଦ ବେଷ୍ଟ ଫିଲ୍ମସ୍ ସାର୍ଟିଫାଇଡ୍ ବାଇ ଦ ସେଣ୍ଟ୍ରାଲ ବୋର୍ଡ ଅଫ ଦ ଫିଲ୍ମ ସାର୍ଟିଫିକେସନ ଇନ୍ 2024। ମାନେ 2024ର ଫିଲ୍ମ ଅନୁଯାୟୀ ଏ ଆୱାର୍ଡ ଦିଆହେଇଥିଲା ହେଲା। 2024ର ଫିଲ୍ମ ଅନୁଯାୟୀ ଯୋଉ ସେକେଣ୍ଡ ଟୁ ଆୱାର୍ଡ ଦିଆହେଇଥିଲା 2024ରେ, ଏଟା 2024ର ଫିଲ୍ମ ଅନୁଯାୟୀ ଦିଆହେଇଥିଲା ହେଲା। ତ ଦେଖିବା ବେଷ୍ଟ ଫିଚର ଫିଲ୍ମ କିଏ ହେଇଥିଲା? ଆର୍ଟିକିଲ 370, ଯୋଉଟା ହଉଛି ହିନ୍ଦୀ ଫିଲ୍ମ। ସେ ହଉଛି ବେଷ୍ଟ ଫିଚର ଫିଲ୍ମ ହେଇଥିଲା ଆର୍ଟିକିଲ 370। ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ କାର୍ତ୍ତିକ ଆର୍ୟାନ ଫର କୋଉ ମୁଭି ପାଇଁ? ଚନ୍ଦୁ ଚାମ୍ପିୟନ ପାଇଁ। ଆଉ ପାଇଥିଲେ କିଏ? ମାମୁତି, ଆକ୍ଟର ମାମୁତି ଫର ବ୍ରହ୍ମୟୁଗମ ମୁଭି ହେଲା। ବ୍ରହ୍ମୟୁଗମ ମୁଭି ପାଇଁ ପାଇଥିଲେ କଣ କିଏ? ମାମୁତି। ବେଷ୍ଟ ଆକ୍ଟ୍ରେସ୍ ୟାମି ଗୌତମ ଫର ମୁଭି ଆର୍ଟିକିଲ 370 ହେଲା। ତ ବେଷ୍ଟ ଡାଇରେକ୍ଟର ରାଜକୁମାର ଫେରିଆସାମୀ କଣ ବେଷ୍ଟ ଡାଇରେକ୍ଟର ଆୱାର୍ଡ ପାଇଥିଲେ କୋଉଥିପାଇଁ? ଫର ଅମରାନ ମୁଭି ହେଲା। ବେଷ୍ଟ ପପୁଲାର ଫିଲ୍ମ ପ୍ରୋଭାଇଡିଂ ହୋଲସମ ଏଣ୍ଟରଟେନମେଣ୍ଟ କୋଉ ଫିଲ୍ମ? କଲ୍କି କଲ୍କି 2898 AD ହେଲା। କଣ କଲ୍କି 2898 AD କଣ ପାଇଥିଲା? ବେଷ୍ଟ ପପୁଲାର ଫିଲ୍ମ ପ୍ରୋଭାଇଡିଂ ହୋଲସମ ଏଣ୍ଟରଟେନମେଣ୍ଟ ହେଲା। ବେଷ୍ଟ ସପୋର୍ଟିଂ ଆକ୍ଟର ସଞ୍ଜୟ ମିଶ୍ର ଫର ମୁଭି ଭକ୍ଷକ। ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ସଚନା ନାମୀ ଦାସ ଫର ତାମିଲ ମୁଭି ମହାରାଜା। ଆଉ ଗୋଟେ ହଉଛି କଣ? ରୂପଶ୍ରୀ ଭର୍କେଡି ଫର ମୁଭି ଫ୍ରୁକ୍। ଏଟା ହଉଛି ତାମିଲ ମୁଭି ମହାରାଜା ପାଇଁ ପାଇଥିଲେ କିଏ? ସଚନା ନାମୀ ଦାସ। ଏ ରୂପଶ୍ରୀ ଭର୍କଡି ଫର କନ୍ନଡ ଫିଲ୍ମ ମିଥ୍ୟା ହେଲା। ଫର କନ୍ନଡ ଫିଲ୍ମ ମିଥ୍ୟା ପାଇଁ ପାଇଥିଲେ କିଏ? ରୂପଶ୍ରୀ ଭର୍କଡି। ବେଷ୍ଟ ଡକୁମେଣ୍ଟାରୀ ରାମନବମୀ। ବେଷ୍ଟ ଡକୁମେଣ୍ଟାରୀ କଣ? ରାମନବମୀ। ବେଷ୍ଟ ଓଡିଆ ଫିଲ୍ମ ଲହରୀ। ବେଷ୍ଟ ଓଡିଆ ଫିଲ୍ମ ଲହରୀ। ତ ତା ଡାଇରେକ୍ଟର କିଏ ଥିଲେ? ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ଏଇଠି ଦେଖିବା 71st ଓଡିଆ ଫିଲ୍ମ ପାଇଁ କିଏ ପାଇଥିଲେ? କୋଉ ଫିଲ୍ମ? ପୁଷ୍କରା। 72nd ଲହରୀ। ବେଷ୍ଟ ଫିଚର ହିନ୍ଦୀ ଫିଲ୍ମ ଶ୍ରୀକାନ୍ତ। ହିନ୍ଦୀ ଫିଲ୍ମରେ ବେଷ୍ଟ ଫିଚର ହିନ୍ଦୀ ଫିଲ୍ମ କି? ଶ୍ରୀକାନ୍ତ। ବେଷ୍ଟ ଆନିମେଟେଡ ଫିଲ୍ମ ଟଚ୍ଡ ଆଜ୍ ୱାଟର। କଣ? ଟଚ୍ଡ ଆଜ୍ ୱାଟର। ବେଷ୍ଟ ଡେବ୍ୟୁଟ ଫିଲ୍ମ ଅଫ ଏ ଡାଇରେକ୍ଟର ଆୱାର୍ଡ, ମାନେ ତାଙ୍କ ଡେବ୍ୟୁ ମୁଭି ପାଇଁ ସେ ପାଇଥିଲେ କିଏ? କୋଉ ଡାଇରେକ୍ଟର? ରଣଦୀପ ହୁଡା। ସେ କୋଉ ମୁଭି ପାଇଁ ପାଇଥିଲେ? ଫିଲ୍ମ ସ୍ୱତନ୍ତ୍ର ବୀର ସବରକର। ସ୍ୱତନ୍ତ୍ର ସ୍ୱତନ୍ତ୍ରୀୟ ବୀର ସବରକର, ମାନେ ଆମର ଯୋଉ ବୀର ସବରକରଙ୍କ ତାଙ୍କ ବାୟୋଗ୍ରାଫି ଉପରେ ଏଟା ଆଉ ହେଲା। ବେଷ୍ଟ ମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଅଭୟ ଯୋଧପୁରକର। ସଙ୍ଗ କଣ? ନବସାଚୀ ଗୌରୀ ମାଝି ଅଫ ଫିଲ୍ମ। ନବସାଚୀ ଗୌରୀ ମାଝି, ଏଟା ସଙ୍ଗ ନା କଣ? ନବସାଚୀ ଗୌରୀ ମାଝି। ଫିଲ୍ମ କଣ? ଘରତ ଗଣପତି। କୋଉ ଫିଲ୍ମ ପାଇଁ? ଘରତ ଗଣପତି ଫିଲ୍ମ ପାଇଁ ହେଲା। ବେଷ୍ଟ ଫିମେଲ ପ୍ଲେବ୍ୟାକ୍ ସିଙ୍ଗର ଭୈକମ ବିଜୟଲକ୍ଷ୍ମୀ। କିଏ? ବେଷ୍ଟ ଫିମେଲ ପ୍ଲେବ୍ୟାକ୍ ସିଙ୍ଗର କିଏ? ଭୈକମ ବିଜୟଲକ୍ଷ୍ମୀ। ତାର ସଙ୍ଗ କଣ ଥିଲା? ଆଙ୍ଗୁ ଭାନା କୋନିଲୁ। ସରି, ଏଇଟା ସଙ୍ଗ ଟା କଣ? ଆଙ୍ଗୁ ଭାନା କୋନିଲୁ। ତାର କୋଉ ଫିଲ୍ମ ପାଇଁ? ଆର୍ମ। କଣ? ଅଜୟନ୍ତେ ରାଣ୍ଡମ ମୋସନମ ହେଲା। ତ କଣ ଥିଲା? ଅଜୟନ୍ତ ରାଣ୍ଡମ ମୋସନମ ହେଲା। ଲିପି ଯାଇଛି ଟିକେ। କଣ? ମୋସନମ। ଦେଖ ଆର୍ମ ମୁଭି ହେଲା। ତ ଏଇ ସବୁ ଆଡ ପାଇଥିଲେ।
ଏଇତକ ଏକ୍ଜାମ ଓରିଏଣ୍ଟେଡ୍ ରହିବ କ୍ୱେଶ୍ଚିନ୍। ତ ଆମେ ଦେଖିବା କିଛି କ୍ୱେଶ୍ଚିନ୍ ବି ଦେଖିବା, ମୁଁ କେତେଟା କ୍ୱେଶ୍ଚିନ୍ ବି ଦେଇଛି ଏଥିରେ, କେତେଟା କ୍ୱେଶ୍ଚିନ୍ ଦେଖିବା। ତ ଡେରି ନ କରି କ୍ୱେଶ୍ଚିନ୍ ଷ୍ଟାର୍ଟ କରିଦବା। Which film won the Best Feature Film Award at the 72 National Film Award? ତ ଏଟା କୋଉ ଫିଲ୍ମ ହେଇଯିବ? 72 ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଁ କିଏ ପାଇଥିଲେ? ଆର୍ଟିକଲ 370। କଣ? ଆର୍ଟିକଲ 370। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Who won the Best Actor Award at the 72 National Film Award? ବେଷ୍ଟ ଆକ୍ଟର ପାଇଁ କିଏ ପାଇଥିଲେ? ଆମେ ଦେଖିଥିଲେ କାର୍ତ୍ତିକ ଆର୍ୟାନ ପାଇଥିଲେ, ମାମୁତି ପାଇଥିଲେ। ତ ଆନ୍ସର କଣ ହେଇଯିବ? ବୋଥ ଏ ଆଣ୍ଡ ବି। କାର୍ତ୍ତିକ ଆର୍ୟାନ କୋଉ ଫିଲ୍ମ ପାଇଁ ପାଇଥିଲେ? କାର୍ତ୍ତିକ ଆର୍ୟାନ କୋଉ ଫିଲ୍ମ ପାଇଥିଲେ? କାର୍ତ୍ତିକ ଆର୍ୟାନ ପାଇଥିଲେ ଚନ୍ଦୁ ଚାମ୍ପିୟନ ପାଇଁ। କୋଉଥିପାଇଁ ପାଇଥିଲେ? ଚନ୍ଦୁ ଚାମ୍ପିୟନ ପାଇଁ। ମାମୁତି, ମାମୁତି ଆମେ ଦେଖିବାକୁ ମାମୁତି କୋଉ ଫିଲ୍ମ ପାଇଁ ପାଇଥିଲେ? ବ୍ରହ୍ମୟୁଗମ। କୋଉଥିପାଇଁ ପାଇଥିଲେ? ବ୍ରହ୍ମ ୟୁଗମ ପାଇଁ ପାଇଥିଲେ କିଏ? ମାମୁତି। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ହେଇଛି Who won the Best Actress Award at the 72 National Film Award? ବେଷ୍ଟ ଆକ୍ଟର ଆୱାର୍ଡ କିଏ ପାଇଥିଲେ? ଏମ ଏ ଗୌତମ ଫର ମୁଭି ଆର୍ଟିକଲ 370। ଆର୍ଟିକଲ 370 ପାଇଁ ପାଇଥିଲେ କିଏ? ଏମ ଏ ଗୌତମ। Who won the Best Film as a Director? Who won the Best Film as a Director Award? କିଏ? କୁମାର ପେରିୟାସାମୀ। କିଏ? କୁମାର ପେରିୟାସାମୀ। ବେଷ୍ଟ ଡାଇରେକ୍ଟର ଆୱାର୍ଡ ପାଇଥିଲେ କୁମାର ପେରିୟାସାମୀ। କୋଉ ଫିଲ୍ମ ପାଇଁ? ତାଙ୍କ ଫିଲ୍ମ ଥିଲା ଅମରାନ। କୋଉ ଫିଲ୍ମ ପାଇଁ ପାଇଥିଲେ ସେ? ଅମରାନ ପାଇଁ ପାଇଥିଲେ ବେଷ୍ଟ ଡାଇରେକ୍ଟର ଆୱାର୍ଡ। ହେଲା, ବେଷ୍ଟ ଡାଇରେକ୍ଟର ଆୱାର୍ଡ ପାଇଥିଲେ ଏଟା କିଏ? ବେଷ୍ଟ ଡାଇରେକ୍ଟର ଆୱାର୍ଡ ପାଇଥିଲେ କିଏ? ରାଜକୁମାର ପେରିୟାସାମୀ। ରାଜକୁମାର ପେରିୟାସାମୀ ଫର ମୁଭି ଅମରାନ। ହେଲା, ବେଷ୍ଟ ଫିଲ୍ମ ଅଫ ଏ ଡାଇରେକ୍ଟର କିଏ? ରାଜକୁମାର ପେରିୟାସାମୀ। ନେକ୍ସଟ କ୍ୱେଶ୍ଚନ ଯିବା। Which ଓଡ଼ିଆ ଫିଲ୍ମ ଦ ବେଷ୍ଟ ଫିଲ୍ମ ଆୱାର୍ଡ? এটা কোন ওন হুইচ ওডিয়া ফিল্ম ଟିକେ মিস্টেক আছে হুইচ ওডিয়া ফিল্ম ওন দ বেস্ট ফিল্ম আওয়ার্ড আট ଦ 72 ନ୍ୟାସନାଲ ଫିଲ୍ମ ଆୱାର୍ଡ? କିଏ? ଆମର ହେଇଯିବ କିଏ? ଲହରୀ। କହିଥିଲି ମୁଁ 72 ଲହରୀ, 71 ଥିଲେ ପୁଷ୍କରା। ଏବଂ ତାର ଡାଇରେକ୍ଟର କିଏ ଥିଲେ? ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ଡାଇରେକ୍ଟର ଥିଲେ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ଡାଇରେକ୍ଟର ଲେଖିଦେବା, ଡାଇରେକ୍ଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ଦେଖିବା who won the best female play singer award at the 72 ନ୍ୟାସନାଲ ଫିଲ୍ମ ଆୱାର୍ଡ? ଏଟା କହିଥିଲି ମୁଁ, କିଏ ପାଇଥିଲେ? ଭୈକମ ବିଜୟଲକ୍ଷ୍ମୀ। ତ ନେକ୍ସଟ କ୍ୱେଶ୍ଚନ ଯିବା। Who is the director of the award winning ଓଡ଼ିଆ ମୁଭି ଲହରୀ? ଯୋଉ ଲହରୀ ମୁଭି ହେଇଥିଲା, ଯୋଉ ଆୱାର୍ଡ ପାଇଥିଲା, ତା ଡାଇରେକ୍ଟର କିଏ ଥିଲେ? ଡାଇରେକ୍ଟର ଥିଲେ କି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। Which film won the best documentary award at the 72 ନ୍ୟାସନାଲ ଫିଲ୍ମ ଆୱାର୍ଡ? ତ ବେଷ୍ଟ ଡକୁମେଣ୍ଟାରୀ ଆୱାର୍ଡ କିଏ ପାଇଥିଲା? ରାମ ନବମୀ। କୋଉ ଫିଲ୍ମ? ରାମ ନବମୀ। ବେଷ୍ଟ ଡକୁମେଣ୍ଟାରୀ ଆୱାର୍ଡ କିଏ ପାଇଥିଲା? ରାମ ନବମୀ। ତ ନେକ୍ସଟ କ୍ୱେଶ୍ଚନ ଯିବା। The 72 ନ୍ୟାସନାଲ ଫିଲ୍ମ ଆୱାର୍ଡ ସେରିମନି ଇଜ ହେଲ୍ଡ ଇନ୍ ହ୍ୱିଚ୍ ପ୍ଲେସ୍? ଏଟା କୋଉଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। 72 ନ୍ୟାସନାଲ ଫିଲ୍ମ ଆୱାର୍ଡ ଯୋଉ ହେଇଥିଲା, ଏଟା କୋଉଠି ହେଇଥିଲା? ନ୍ୟୁ ଦିଲ୍ଲୀରେ। Which film won the best popular film providing wholesome entertainment award at the 72 ନ୍ୟାସନାଲ ଫିଲ୍ମ ଆୱାର୍ଡ? wholesome entertainment ପାଇଁ କି କୋଉ ଫିଲ୍ମ ପାଇଥିଲା? କଲ୍କି 2898 AD। କଣ ହେଇଥିଲା? 2898 AD। ତ 10ଟା କ୍ୱେଶ୍ଚନ ସରିଗଲା। ଏସବୁକୁ ନୋଟ କରି ରଖିଦେବେ ହେଲା। ତ ଏଇଠି ମୁଁ କ୍ଲାସକୁ ଶେଷ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଏବଂ ଯଦି କିଛି ବି ଡାଉଟ୍ ହେଲା ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି କ୍ଲାସ ଭଲ ଲାଗିଛି ତ ଲାଇକ୍ କରିଦେବେ। ଆସୁଛି, ଜୟ ଜଗନ୍ନାଥ।